ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ରାଜନୀତି। ଗାଁ ଗାଁରେ ଏ ରାଜନୀତିକତା ପାଣିପାଗ ବର୍ତ୍ତମାନ ଉଷ୍ମ ରହିଛି। ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଭୋଟ ଗ୍ରହଣ ଜାରି ରହିବ ଏବଂ ଭୋଟ ଗ୍ରହଣ ହେବ ବର୍ତ୍ତମାନ। ସେଥିପାଇଁ ଚାରିଆଡ଼େ ନିର୍ବାଚନର ମାହୋଲ ଉଷ୍ମ ରହିଛି। ତେବେ ସରପଞ୍ଚ, ସମିତି ସଭ୍ୟ କିମ୍ବା ଜିଲ୍ଲା ପରିଷଦ ଏମାନେ କି କି ପ୍ରତିଶ୍ରୁତି ନେଇ ବର୍ତ୍ତମାନ ପ୍ରାର୍ଥୀ ମାନେ ଭୋଟର ପାଖକୁ ଯିବେ ତାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେ ନେତା କହିବେ ଶୁଣିବେ ଜନତା। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ମଠସରସିଂ ପଞ୍ଚାୟତ ଏବଂ ମଠସରସିଂ ପଞ୍ଚାୟତରୁ ଜଣେ ପ୍ରାର୍ଥିନୀ ରହିଛନ୍ତି। ତାଙ୍କର ଗାଁ ହେଉଛି ମଠ ବ୍ରହ୍ମପୁର। ପ୍ରାର୍ଥିନୀଙ୍କ ସହିତ ଆମେ ସିଧାସଳଖ ସେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବର୍ତ୍ତମାନ ପ୍ରଚାର ମଇଦାନକୁ ମଧ୍ୟ ବାହାରିବେ। ତାଙ୍କଠାରୁ ଆମେ ଶୁଣିବା କ'ଣ ସେ ଜନତାଙ୍କୁ ଦେଉଛନ୍ତି ପ୍ରତିଶ୍ରୁତି ଏବଂ କିଭଳି ଭାବେ ଏ ନିର୍ବାଚନ ଲଢ଼ିବାକୁ ସେ ସଜବାଜ ହେଉଛନ୍ତି। ନମସ୍କାର, ମୋ ନାଁ ଝୁନୁ ମହାନ୍ତି। ମର୍ସରସିଂ ପଞ୍ଚାୟତରେ ମୁଁ ସରପଞ୍ଚ ଭାବେ ଠିଆ ହୋଇଛି। ମର୍ସରସିଂ ଗ୍ରାମ ପଞ୍ଚାୟତରେ ପ୍ରାୟ 5000 ଭୋଟର ଅଛନ୍ତି ଏବଂ 5000 ଭୋଟରଙ୍କ ଭିତରେ ପାଖାପାଖି ହାରାହାରି 3000 ଭୋଟର ଦାତା ସେମାନେ ସେମାନଙ୍କର ମତଦାନ କରିଥାନ୍ତି। ଅର୍ଥାତ୍ ପୋଲିଂ 3000 ହୋଇଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କ'ଣ ରହିଛି ବର୍ତ୍ତମାନ ଚଳିତ ନିର୍ବାଚନରେ ପ୍ରାର୍ଥୀ କିଭଳି ଅଛନ୍ତି ଏବଂ ଫାଇଟ୍ କିଭଳି ରହିଛି ସେ ନେଇ ଆଲୋଚନା କରିବା। ପ୍ରାର୍ଥୀଙ୍କର ପୁଅ ରହିଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା, ତାଙ୍କର ଅଭିଜ୍ଞତା ଅଧିକା ରହିଛି। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ କିଭଳି ଭାବେ ଆପଣଙ୍କ ପଞ୍ଚାୟତ ବର୍ତ୍ତମାନ କଣ୍ଟେଷ୍ଟ ଫାଇଟ୍ କିଭଳି ରହିଛି? ନମସ୍କାର, ମୋ ନାଁ ତ୍ରିନାଥ ମହାନ୍ତି। ମୋତେ ବାପିନା ହିସାବରେ ଲୋକ ପ୍ରାୟ ଚିହ୍ନନ୍ତି। ସମସ୍ତ ମତ୍ସ୍ୟସିଂ ପଞ୍ଚାୟତର ଜନସାଧାରଣ, ବାପା ମା, ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ନୂତନ ବର୍ଷର ଅଭିନନ୍ଦନ। ଏବଂ ଆମକୁ ଲତିକା ମ୍ୟାଡ଼ାମ୍ ତରଫରୁ ଟିକେଟ୍ଟି ମିଳିଛି ବିଧାୟକ ତରଫରୁ। ସପୋର୍ଟ ସମସ୍ତେ ପ୍ରାୟ କରନ୍ତି, ଆମର ବିଜେଡ଼ି କର୍ମୀ ମନୋଜ ଭାଇ ଏବଂ ଚିତ୍ରସେନ ଭାଇ ସମସ୍ତେ ସପୋର୍ଟ କରନ୍ତି। ବାକି ରହିଲା ଯେଉଁଗୁଡ଼ାକ ସମସ୍ୟା, ପ୍ରାୟ ସମସ୍ୟା ପାଣି ସମସ୍ୟା ଅଛି। ଆମର ଦେଖନ୍ତୁ ଶାଳବଣ୍ଡ ଗୋଟେ ପାଣି ସମସ୍ୟା ଅଛି, ବାକି 3 ଘଣ୍ଟା ଗାଁରେ ପାଣି ସମସ୍ୟା ଦୂର ହୋଇଛି, ତାକୁ ଆମେ ଚେଷ୍ଟା କରିବୁ କିନ୍ତୁ ପାଣି ସମସ୍ୟାକୁ ଦୂର କରିବା ପାଇଁ। ବାକି ଯେଉଁ ରାସ୍ତାଘାଟ, ବାକି ପୋଖରୀ ତୁଠ କିଛି ଅସୁବିଧା ଅଛି, ତାକୁ ବି ସମସ୍ୟା ଦୂର କରିବାକୁ ଚେଷ୍ଟା କରିବୁ। ବାକି ଯେଉଁ ଆଶୀର୍ବାଦ ଦେଇଛନ୍ତି ଲତିକା ମ୍ୟାଡ଼ାମ, ମୁଁ ଚେଷ୍ଟା କରିବି ଯେ ବେଗୁନାପଡ଼ା ବ୍ଲକ କେମିତି ମର୍ସରସିଂ ପଞ୍ଚାୟତ ବେଗୁନାପଡ଼ା ବ୍ଲକରେ 1 ନମ୍ବର ପଞ୍ଚାୟତ ହେବ ଏବଂ ଆଦର୍ଶ ପଞ୍ଚାୟତ ହେବ। ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଭଗବାନଙ୍କୁ ସାକ୍ଷୀ ରଖି ମୁଁ କହୁଛି ଯେ ଯେଉଁ କାମ ଆଜି ପର୍ଯ୍ୟନ୍ତ ମର୍ସରସିଂ ପଞ୍ଚାୟତରେ ହେଇନି, ତାକୁ ବେଗୁନାପଡ଼ା ବ୍ଲକରେ 1 ନମ୍ବର ପଞ୍ଚାୟତ ଭାବେ ଗଠନ କରାଯିବ। ଏଇଟା ମୁଁ ମୋ ବୋଉ ପାଖରେ ବସିଛନ୍ତି, ଝୁନୁ ମହାନ୍ତି ମୋ ବୋଉଙ୍କ ନାଁ। ଆମର ହେଉଛି ଖୋଲା ବହିଚିହ୍ନ, ତେଣୁକରି ମୁଁ ସମସ୍ତ ଜନସାଧାରଣଙ୍କୁ ମର୍ସରସିଂ ପଞ୍ଚାୟତର ଅନୁରୋଧ କରୁଛି, ଆମକୁ ଖୋଲା ବହିଚିହ୍ନରେ ଭୋଟ ଦିଅନ୍ତୁ। ଏବଂ ଭଗବାନଙ୍କୁ ସାକ୍ଷୀ ରଖି କହୁଛି ମୁଁ, ସମସ୍ତ ମୋର ପରିଶ୍ରମ ଏବଂ ସମସ୍ତ ଚେଷ୍ଟା କରିବି ଯେ ବେଗୁନାପଡ଼ା ବ୍ଲକ ଭିତରେ ମର୍ସରସିଂ ପଞ୍ଚାୟତ ଏମିତି ଗୋଟେ ପଞ୍ଚାୟତ ହେବ, ଆଦର୍ଶ ପଞ୍ଚାୟତ ହେବ। ଏବଂ ସମସ୍ତ ଭାଇ ସେଥିପାଇଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ ଆମକୁ ଖୋଲା ବହିଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଠିକ୍ ଅଛି, ଆମେ ଯେଉଁ ପିପିଟି ଫାଇଟ୍ ହେବ ପୁରା କଣ୍ଟେଷ୍ଟ ହେବ ଫାଇଟ୍, ଏବଂ ଆମେ ଚେଷ୍ଟା ରଖିଛୁ ଆମେ ବିଜୟ ହାସଲ କରିବୁ। ଆପଣ ବର୍ତ୍ତମାନ ସାଧାରଣ ସେମାନଙ୍କୁ କିଭଳି ଭାବେ ସେମାନଙ୍କ ଠାରୁ ପ୍ରତିକ୍ରିୟା ପାଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ଖାସ କରି ସାଧାରଣ ଲୋକଙ୍କର କିଭଳି ଭାବେ ସମସ୍ୟା କ'ଣ ରହୁଛି? ଭଲ ରେସ୍ପଣ୍ଡ ଆସୁଛି, କାହିଁକିନା ଏବେ ଆମେ ପ୍ରାୟ ଲୋକ ୟଙ୍ଗ ପିଲାଙ୍କ ସହିତ ମିଶୁଛୁ, ବାପା ମାଆଙ୍କ ସହିତ ମିଶୁଛୁ, ଆଜି ବି ମିଶିକି ଆସିଛି ମୁଁ। ଏବଂ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ଖାସ କରି ସାଧାରଣ ଲୋକଙ୍କର କିଭଳି ଭାବେ ସମସ୍ୟା କ'ଣ ରହୁଛି? ଭଲ ରେସ୍ପଣ୍ଡ ଆସୁଛି, କାହିଁକିନା ଏବେ ଆମେ ପ୍ରାୟ ଲୋକ ୟଙ୍ଗ ପିଲାଙ୍କ ସହିତ ମିଶୁଛୁ, ବାପା ମାଆଙ୍କ ସହିତ ମିଶୁଛୁ, ଆଜି ବି ମିଶିକି ଆସିଛି ମୁଁ। ସମସ୍ତ ଭଲ ରେସ୍ପଣ୍ଡ ଅଛି। ଆଉ ମ୍ୟାଡ଼ାମ୍ ବି ଚାହୁଁଥିଲେ ଯେ ମର୍ସରସିଂ ପଞ୍ଚାୟତରେ ଯେଉଁ ପ୍ରକାର ବିଭ୍ରାଟ ଚାଲିଛି, ସେଥିପାଇଁ ଗୋଟେ ୟଙ୍ଗ ପିଲା ଚାହୁଁଥିଲେ। ତେଣୁକରି ଯେହେତୁ ବାପାଙ୍କ ନାମ ହେଉଛି ବିଜୟ ମହାନ୍ତି, ସେ ଦୀର୍ଘ 25 ବର୍ଷ ଧରି ବିଜେଡ଼ି କର୍ମୀରେ ଅଛନ୍ତି, ତେଣୁକରି ଫୋକସ୍ ଆସିଲା ମୋ ଉପରେ, ଯେହେତୁ ମୁଁ 5 ବର୍ଷ ହେଲା ଏହା ଭିତରେ ଅଛି। ତେଣୁକରି ଗୋଟେ ୟଙ୍ଗ ପିଲା ଚାହିଁଲେ, ତେଣୁକରି ମୋ ମାଆଙ୍କୁ ଆଶୀର୍ବାଦ ଦେଲେ। ଏବଂ ଆପଣ କହିବାକୁ ଚାହୁଁଛନ୍ତି ଯେ ଚଳିତ ନିର୍ବାଚନରେ ମହିଳା ସଂରକ୍ଷଣ ଯଦିଓ ରହିଛି, ଏଥିପାଇଁ ଆପଣ ବୋଉଙ୍କୁ ଆପଣ ଛିଡ଼ା କରିଛନ୍ତି, କିନ୍ତୁ ବାସ୍ତବରେ ସମ୍ପୂର୍ଣ୍ଣ ଚେଷ୍ଟା କରିବି ମୁଁ। ଏବଂ ମୋ ଘରେ ମୁଁ ବସିଛି, ମୁଁ ମୋ ଘର ମୋ ବୋଉଙ୍କ ସପୋର୍ଟ ନେଇ କହୁଛି ମର୍ସରସିଂ ପଞ୍ଚାୟତର
उन्नति हम एवं आदर्श पंचायत हम मर्सल सिंह पंचायत बेगुनापड़ा ब्लक एक नंबर पंचायत हम मुझे ये दृश्यटा कौन बर्तमान आम रही फिल्ड में जोटि की प्रचार कार्यक्रम चली प्रार्थिनी जो रही लोक भोट भिक्षा कर दृश्य आम देखल प्रार्थी को जड़े दृढ़ समर्थक रही सहित पचार कौन कह भाई आपन को स्वागत कर धन्यवाद आम मठसर सिंह पंचायत वर्तमान पंचायत जो निर्वाचन अच्छी बहुत सरगरम अच्छी आम दल बीजेडी दल आम बीजेडी दल रमर लतिका मैडम एवं अन्य कर्मकर्ता मैंने आमर जड़े जेहेतु महिला थी तेणुक जुनू महांती की देखते टिकट ताक समर्थन आम ठिया हो मुख्य है आम पंचायत जेकोसी गोटे कम हो सरकार कौन सी कम लोक ठीक से पहुँची पार्नि जो मैंने बड़ बड़ी अच्छे से कृतकार्य पाई कि साधारण लोक सेमती ही रही जा तेणुक आमर मुख्य उद्देश्य रहा एथर निर्वाचन में आम निश्चय जितबू जितला जो तृणमूल स्तर लोक मैं निरब जो मैंने अच्छा से मानकर जहाँ जहाँ छोट असुविधा अच्छी से गुड़क पूरण करूँ आम दृढ़ विश्वास अच्छी जे जो आम झुनु महांती अच्छा पु त्रिनाथ महांती से निश्चय गुड़ाक पूरण करेंगे यहाँ आम दृढ़ विश्वास रही सहित जो महिला अच्छा प्रतिक्रिया ना आपन को स्वागत करें झुनु महांती प्रार्थी रही आपण साहि से हाँ आम गाँव आम गाँव रे सी आम जानूँ तक पर पुह भी बहुत भल जेहे माँ को ठिया कर सी आम गाँव उन्नति करेंगे यहाँ आम आशा रखीचु आम माँ मान को भी निवेदन करुच्चे समस्ते थे भोट दे जीता आमर किसी पंचायत को भल करेंगे आम गाँव भी उन्नति करें मठसर सिंह पंचायत समिति सभ्य प्रार्थिनी पाखक जावा समिति सभ्य प्रार्थिनी भाव मठसर सिंह पंचायत बादारखपुर ग्राम रु जे प्रार्थिनी मैदान रे अछंती तांक सहित आमे आलोचना करबा तांकर परिचय जानिबा आपनको परिचय नंदिनी स्वाई आपन समिति सभ्य भाबे प्रार्थी पत्र दाखल करछंती हां आपन कोन भाबुछंती आपन विजयी हेबे हां लोकंकर आशीर्वाद रहबे निश्चय विजय हेबु बहुत संख्या रे विजय हेबु गार आमे आगुर बहुत किछि लोकंकर सेवा रे आमे लागी थाउ जेहेतु मठसर सिंह पंचायत रो पांच वर्ष होला कौनसी सरपंच या समिति सभ्य कौनसी व्यक्ति घरे पहुँची पार ना आम विशेषकर भावुजे आम जितला निश्चय लोकों पाखे पहुँची पारू लोकों सुख दुखरे बहुत कम करे आमर कौन जेकोसी ब्लकर काम आसे नवीन बाबू इे आम समस्त पाखे पहुँचे पारू कौन आशा रखी बर्तमान पहुँची जे सरकार जेकोसी योजना आसे से समस्त पाखे पहुँचेबू आम चार पाँच जन नहीं प्रचार करूँ डोर टू डोर बुली घरे घरे बुली समस्त प्रचार करें प्रार्थिनी अच्छा किभली भाव कंटेस्ट हम कंटेस्ट कि देखुच कंटेस्ट हम कितु निश्चय आम जितबू गाँ गाँव में बर्तमान राजनैतिक उष्म देखा मिलला प्रचार मैदान में रथी महारथी अवतीर्ण होती जदिव आम देखा गंजाम जिलार ए बेगुनियापड़ा ब्लक्र मठसर सिंह पंचायत वर्तमान टॉप फाइट हेबो बोली शुणा को मिलू तेबे देखिया को बाकी रहा प्रार्थिनी बा प्रार्थी माने लोकों पाखरे किभली पहुँचुचंती की उपाय अवलंबन करी भोट हाते एवं आगामी निर्वाचन में सरपंच गादी किए बसवे ताकि देखा बाकी रहा गंजाम्रु सुशांत पट्टनायक सकाळ खबर।